ଚର୍ଚ୍ଚାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଚର୍ଚ୍ଚାରେ ମନ୍ତ୍ରୀଙ୍କ ଜିଲ୍ଲା ଆଉ ଚର୍ଚ୍ଚାରେ ମନ୍ତ୍ରୀଙ୍କ ପଡ଼ୋଶୀ ଜିଲ୍ଲା। ଏଥର ନକଲି ଔଷଧ ବିକ୍ରିକୁ ନେଇ ଚର୍ଚ୍ଚାକୁ ଆସିଛି ଖୋଦ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆଉ ବିବାଦ ଘେରକୁ ଚାଲି ଆସିଛନ୍ତି ରାଜ୍ୟ ସରକାରଙ୍କ ପାୱାରଫୁଲ ମିନିଷ୍ଟର ନବକିଶୋର ଦାସ। ରାଜ୍ୟରେ ବେଆଇନ ଭାବେ ନକଲି ମେଡିସିନ କାରବାର ହେଉଥିବା ବେଳେ କେମିତି ଚେର ଧରିପାରୁନି ନବଙ୍କ ବିଭାଗ, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ନକଲି ଔଷଧ ବିକ୍ରି ଅଭିଯୋଗରେ ଅଶୋକ ମେଡିକାଲ ହଲ୍ର ମାଲିକ ସୁନୀଲ ଅଗ୍ରୱାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବରଗଡ଼ ପୋଲିସ। ତାକୁ ଡ୍ରଗ୍ ଇନ୍ସପେକ୍ଟର ଗୋଟେ ରିପୋର୍ଟ ଦେଇଥିଲେ, ମ୍ୟାନୁଫ୍ୟାକ୍ଚରିଂ ଯେଉଁ ମେଡିସିନ ପ୍ରକୃତ ମେଡିସିନ ନ ଆଣିକି ସେ କିଛି ଡୁପ୍ଲିକେଟ୍ କରୁଛନ୍ତି ବୋଲି ତା ଉପରେ ସେମାନେ ଗୋଟେ କେସ୍ ଦେଇଛନ୍ତି, କିଛି ଡକ୍ୟୁମେଣ୍ଟ ଦେଇଛନ୍ତି, ତା ସେହି ତଥ୍ୟକୁ ଆଧାର କରି ଆମେ ଗୋଟେ କେସ୍ କରିଛୁ। ସେ ଗୋଟେ ସୁନୀଲ କୁମାର ଅଗ୍ରୱାଲ ଆଉ ସେଥିରେ ଅନ୍ୟ କିଛି ଲୋକ ବି ଅଛନ୍ତି। ଘଟଣାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା କଥା ସ୍ୱୀକାର କରିଛି ପୋଲିସ। ଘଟଣାରେ ଡ୍ରଗ୍ସ ବିଭାଗ କାହିଁକି ମୁହଁ ଖୋଲୁନାହିଁ ତାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ସେପଟେ ନକଲି ଔଷଧ ବିକ୍ରି ଅଭିଯୋଗରେ ବରଗଡ଼ରେ ଏକ ଔଷଧ ଦୋକାନର ମାଲିକଙ୍କୁ ଗିରଫ କରିଛି ପୋଲିସ। ଏନେଇ ଟାଉନ୍ ଥାନାରେ ଅଶୋକ ମେଡିକାଲ ହଲ୍ର ମାଲିକ ସୁନୀଲ ଅଗ୍ରୱାଲଙ୍କ ନାଁରେ ଏକ ଏଫ୍ଆଇଆର୍ ରୁଜୁ ହୋଇଛି। ଏଫ୍ଆଇଆର୍ରେ ବାରଣାସୀର ତିନି ଜଣ ଡ୍ରଗ୍ସ ଯୋଗାଣକାରୀଙ୍କ ନାଁ ମଧ୍ୟ ରହିଛି। ଏମାନଙ୍କ ବିରୋଧରେ ରାଜ୍ୟରେ ନକଲି ଔଷଧ ବିକ୍ରି, ଯୋଗାଣ ଓ ବଣ୍ଟନ ଅଭିଯୋଗ ରହିଛି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନିଜ ଜିଲ୍ଲାରେ ମଧ୍ୟ ନକଲି ବେପାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ପୋଲିସରେ ମାମଲା ରୁଜୁ ପରେ ଝାରସୁଗୁଡ଼ାରେ ଅମିତ ମେଡିକାଲ ଏଜେନ୍ସିର ମାଲିକ ଅମିତ କୁମାର ସର୍ବଗୀ ଫେରାର। ବରଗଡ଼ର ସୁନୀଲ ଅଗ୍ରୱାଲଙ୍କୁ ଆଇପିସିର ଧାରା 274, 275, 276, 420, 467, 468, 471, 120 ବି, 336, 483, 486, 34 ଓ ଡ୍ରଗ୍ସ ଓ କସ୍ମେଟିକ୍ର ଧାରା 27ରେ ଗିରଫ କରାଯାଇଛି। ଉତ୍ତରପ୍ରଦେଶ ବାରଣାସୀର ବେବି ଏଣ୍ଟରପ୍ରାଇଜେସ୍, ଜେପି ମେଡିକାଲ୍ସ ଏବଂ ଗୁରୁକୃପା ମେଡିକାଲ ଏହି ଔଷଧ ଯୋଗାଣକାରୀ ସଂସ୍ଥା, ଯେଉଁଠୁ ବରଗଡ଼ର ସୁନୀଲକୁ ନକଲି ଔଷଧ ଆସୁଥିଲା। ଅନ୍ୟପଟେ ବାରଣାସୀର ଦୁଇଟି ଯୋଗାଣକାରୀ ସଂସ୍ଥା ସହିତ ଅମିତ ମେଡିକାଲ ଏଜେନ୍ସିର ମାଲିକ ଅମିତ କୁମାର ସର୍ବଗୀଙ୍କ ବିରୋଧରେ ଆଉ ଏକ ଏଫ୍ଆଇଆର୍ ଦାୟର କରାଯାଇଛି। ଝାରସୁଗୁଡ଼ାର ଅମିତ କୁମାର ସର୍ବଗୀ ଫେରାର ଥିବା ଜଣାପଡ଼ିଥିବା ବେଳେ ତାଙ୍କ ଭାଇ ଅଜୟ କୁମାର ସର୍ବଗୀଙ୍କୁ ପୋଲିସ ହେପାଜତକୁ ନେଇ ଅଧିକ ପଚରାଉଚରା କରୁଛି ଝାରସୁଗୁଡ଼ା ପୋଲିସ। ଗତବର୍ଷ କଟକରୁ ନକଲି ଔଷଧ ରାକେଟ୍ ଧରାପଡ଼ିଥିଲା। ଡ୍ରଗ୍ସ ଇନ୍ସପେକ୍ଟରଙ୍କ ସହ ପୋଲିସର ଏକ ମିଳିତ ଟିମ୍ ନକଲି ଔଷଧ କାରବାର ସାମ୍ନାକୁ ଆଣିଥିଲା। ବରଗଡ଼ରୁ ମନୀଷ ଶର୍ମାଙ୍କ ସହ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।